Audio Jungle. Ayodhya ନେଇ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। 70 ବର୍ଷର ବିବାଦକୁ 30 ମିନିଟ୍ରେ ସମାଧାନ କରିଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। ତେବେ ଅଯୋଧ୍ୟା ରାୟ ନେଇ ଜାଣନ୍ତୁ 18 ବଡ଼ କଥା। ଅଯୋଧ୍ୟା ମାମଲାର ବଡ଼ ରାୟ, 30 ମିନିଟ୍ରେ 70 ବର୍ଷର ବିବାଦ ସମାଧାନ। ଅଯୋଧ୍ୟାରେ ନିର୍ମାଣ ହେବ ମନ୍ଦିର ମସଜିଦ୍। ବିବାଦୀୟ ଜମିରେ ନିର୍ମାଣ ହେବ ରାମ ମନ୍ଦିର। ରାମ ଜନ୍ମଭୂମି ନ୍ୟାସକୁ ବିବାଦୀୟ ଜମି ଦେବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ମନ୍ଦିର ନିର୍ମାଣ ପାଇଁ ଗଠନ ହେବ ଟ୍ରଷ୍ଟ ବୋର୍ଡ। 3 ମାସ ମଧ୍ୟରେ ଟ୍ରଷ୍ଟ ବୋର୍ଡ ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ କୋର୍ଟର ଆଦେଶ। ଟ୍ରଷ୍ଟ ବୋର୍ଡରେ ନିର୍ମୋହୀ ଆଖଡ଼ାର ପ୍ରତିନିଧି ବି ରହିବେ। ମୁସଲମାନମାନଙ୍କୁ ଅନ୍ୟତ୍ର ଜାଗା ଦେବାକୁ ନିର୍ଦ୍ଦେଶ। ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଦେବାକୁ କୋର୍ଟର ନିର୍ଦ୍ଦେଶ। ରାମଲଲାଙ୍କୁ ମିଳିବ 2.77 ଏକର ବିବାଦୀୟ ଜମି। ସୁପ୍ରିମକୋର୍ଟର ରାୟରେ ଖୁସି ନୁହେଁ All India Muslim Personal Law Board. 40 ଦିନର ଲଗାତାର ଶୁଣାଣି ପରେ ଶନିବାର ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସହ 4 ବିଚାରପତି ସାମିଲ। S A Bobde, D Y Chandrachud, Ashok Bhushan, S Abdul Nazeer ଖଣ୍ଡପୀଠରେ ସାମିଲ ଥିଲେ। ଐତିହାସିକ ରାୟକୁ ସବୁଆଡୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ବି ସ୍ୱାଗତ କଲେ। ରାୟକୁ ଜୟ କିମ୍ବା ପରାଜୟ ଭାବେ ନ ଦେଖାଯାଉ, ଶାନ୍ତି, ସଦ୍ଭାବ ଓ ଏକତା ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶାନ୍ତି ସଦ୍ଭାବ ପାଇଁ ଅପିଲ କରିଛନ୍ତି। ରାୟ ପରେ ସବୁଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖାଯାଇଅଛି।